ଦିନବେଳେ ଜମି ଉପରେ ରୋଷେଇ କରି ଖାଇବା ତ ରାତିରେ ପାଳଗଧା ତଳେ ଗୁମ୍ଫା କରି ଶୋଇବା, ମୁଣ୍ଡ ଗୁଞ୍ଜିବାକୁ ଚାଳ ଘରଟିଏ ବି ନାହିଁ, ସମ୍ପୂର୍ଣ୍ଣ ବାସହୀନ ହୋଇ ଜୀବନ ବିତାଉଛନ୍ତି ମା ପୁଅ। ମାସେ କି ଦୁଇ ମାସ ନୁହେଁ, 20 ବର୍ଷ ହେଲା ଏମିତି ଅଭିଶପ୍ତ ଜୀବନ ବିତୁଛି। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ପାଲପଡ଼ା ଗାଁର। ବୁଢ଼ୀମା ଜଣକ ହେଉଛନ୍ତି ପାଲପଡ଼ା ଗାଁର ଯଶୋଦା ପ୍ରଧାନ। ତାଙ୍କର ଏକମାତ୍ର ପୁଅ ଅଶୋକକୁ ଧରି ବହୁ ଦୁଃଖ କଷ୍ଟରେ ଜୀବନ କଟାଉଛନ୍ତି। ସ୍ୱାମୀ ସୁରେନ୍ଦ୍ରଙ୍କୁ କୁଷ୍ଠରୋଗ ହୋଇଥିବା ଜାଣି ଗାଁ ଲୋକେ ପୁରା ପରିବାରକୁ ବାସନ୍ଦ କରିଥିଲେ। ଯିବା ପୂର୍ବରୁ ଯାହା ଯଶୋଦାଙ୍କ ଘର ଜମି ଥିଲା ସେଗୁଡ଼ିକୁ ବୁଝିବାକୁ ଦେଇଦେଇଥିଲେ ନିଜ ପଡ଼ୋଶୀଙ୍କୁ। ହେଲେ ଏବେ ନିଜ ଘର ଓ ଜମି ଫେରାଇବାକୁ ନିବେଦନ କରି ମିଳୁଛି ହତ୍ୟା ଧମକ। ବୋଲେ ମୋ ସ୍ୱାମୀକି ରୋଗ ହେଲା ନେପର୍ସି, ଆମକୁ ଗାଁରୁ ବାଡ଼େଇକିରି କାଢ଼ିଲେ, କାଢ଼ିକିରି ଆମେ ନଦୀ ନାଳରେ ବୁଲିଲୁ, ବିଲତିକ ତାଷ କଲା, ମୋର ଛାଡ଼ିଲା, ତିନି ଖଣ୍ଡ ଜାଗା ମାଡ଼ି ବସିଲା। ସନ୍ତନ ପ୍ରଧାନ ପ୍ରେମ ପ୍ରଧାନ, ତା ସ୍ତ୍ରୀ ପ୍ରେମ, ତା ସ୍ୱାମୀ ସନ୍ତନ ପ୍ରଧାନ। କେମିତି ମାଡ଼ି ବସିଲା? ବିଲ ତାଷ କରିକିରି ଜବରଦସ୍ତି ଡେଣାବଳ, ତିନିଟା ଝିଅ, ଦୁଇ ପୁଅ, ବୋପା ମା, ପୋଲିସ ତ କିଛି କୁଆଡ଼େ ଶୁଣିବାର ନାହିଁ, ଆଉ କାନ୍ଦିକିରି ଗୁହାରି କଲେ ହେଲେ ତମେ ହେଲେ ଟିକେ ଶୁଣୁଛ, ପୋଲିସ ଶୁଣିବାର ନାହିଁ। କ'ଣ ଆଜ୍ଞା, ବୋଲେ ତାଙ୍କ ବାପାକୁ ତ ଆଗରୁ ଟିକେ ଇଏ ହେଇଯାଇଥିଲେ, ନେପସ ବେମାର ଥିଲେ, ତେଣୁପରି ସେ ଗାଁ ବାଲା ସେମାନେ ଟିକେ ଚିଠି କରିବୁ ସବୁ ଗାଁରୁ ଘୋଡ଼ି ଦେଲେ, ଘୋଡ଼ି ଦେଲାକୁ ଆଜ୍ଞା ତାଙ୍କେ ଆମ୍ବମୂଳେ କେଉଁ ତୋଟାମାଳେ କେଉଁ ରୋଡ଼ ତଳେ କେଉଁ ଶଙ୍କ ତଳେ ହିଁ ତାଙ୍କ ଦୀର୍ଘ ଆଜିକି 20 ବର୍ଷ କି 25 ବର୍ଷ ହେବ ସେମାନେ ଏମିତି ବୁଲୁଥିଲେ। ତାଙ୍କ ବାପା ଯେତେବେଳେ କାଳ ହୋଇଗଲେ ଆଉ ତାଙ୍କେ ଆଉ କୁଆଡ଼େ ଯେମିତି ବୁଲିକି ଥିଲେ, ଏବେ ହେଲେ ସେମିତି ଆଗ ଆଜ୍ଞା ରହୁଛନ୍ତି। ସେ ବିଲ ମାଟି ଯେଉଁଟା ଯେମିତି ଅଛି ସେ ବିଲ ପଡ଼ିଆ ଯାଏ ରୋଷେଇ କରି ଖାଇକିରି ରାତିରେ ସେଇଟା ଶୋଉଥିଲେ ଯେ ଏବେ ଗୋଟେ ଦିନ ବାଡ଼େଇ ପିଟି ମାରିବି ବୋଲି କହିବାରୁ, ଛଙ୍କିଛୁ ବି କହିବାରୁ ଆଜ୍ଞା ସେଇଦିନଠୁ ଡରିକିରି ଏଇ ଆଶାରେ ନେଇକିରି ଆଜ୍ଞା ଏଇ ଖଳା ପାଖରେ ଆଇକି ରହିଛି ତୋଟାରେ, ଆଉ କ'ଣ କରିବା। ନିଜ ସମ୍ପତ୍ତିକୁ ଫେରିପାଇବା ପାଇଁ ଯଶୋଦା ବହୁବାର ପାଲପଡ଼ା ଗାଁକୁ ଯାଇଛନ୍ତି, ହେଲେ ଗାଁରେ ସେ ଆକ୍ରୋଶର ଶିକାର ହୋଇଛନ୍ତି, ବହୁବାର ମାଡ଼ ମଧ୍ୟ ଖାଇଛନ୍ତି। ଜଗନ୍ନାଥ ପ୍ରସାଦ ଥାନାକୁ ଯାଇ ସନାତନଙ୍କ ବିରୋଧରେ ଥାନାରେ ଏତଲା ଦେଇଛନ୍ତି, କିନ୍ତୁ ପୋଲିସ ପକ୍ଷରୁ କୌଣସି ସହଯୋଗ କରୁନଥିବା କହିଛନ୍ତି ଯଶୋଦାଙ୍କ ପୁଅ ଅଶୋକ। ଆଜ୍ଞା ଏ ବିଲରେ ଆଗା ରୋଷେଇ କରିକି ଖାଉଛୁ, ଆଉ ଜଙ୍ଗଲରେ ଯାଇ ଶୋଉଛୁ। ଆଉ ଆଜ୍ଞା ଆମ ଘର ଆଉ ଖଳାଟେ ଆଉ ଗୋଟେ ବିଲୁଟେ ମାଡ଼ି ବସିଛି, ଆଉ ବାପାଙ୍କୁ ରୋଗ ହେଲା ତ ସେଇଥିପାଇଁ ଆମକୁ ଗାଁରୁ ବାହାର କରିକି ନିଆଁ ପାଣି ସବୁ ମନା କରିକି ଆମକୁ ଗାଁରୁ କାଢ଼ିକି ଆମର ଜବରଦସ୍ତିରେ ମାଡ଼ି ବସିଛି, ବାଡ଼ଉଛି, 4-5 ଥର ବାଡ଼େଇଲାଣି, ଧମକ ଦେଲାଣି। ମୁଁ ଥାନାରେ ବି ଫେରା ଦେଇଥିଲି 3-4 ଥର ହେବ, ବାବୁଙ୍କୁ ଯାଇ କହିଲି ହେଲେ ବି ଶୁଣୁନାହାନ୍ତି, କିଏ ହେଲେ ବୁଝୁନାହାନ୍ତି ମୋ କଥା, ଗାଁ ଲୋକ କିଛି କହୁନାହାନ୍ତି। ଆଜ୍ଞା ସିଏ ତ ଜାଗା ଛାଡ଼ିଲେ ସିନା ମୁଁ ଘରଟେ କରିକି ରହନ୍ତି, ଆଉ ଘର ତ ନାହିଁ କିଛି ନାହିଁ, ଆଉ ରହିବି କେମିତି। ତା ଗୁହାଳ ଘର ଏସବୁ ମାଡ଼ି ବସି ଚସ୍ତି, ଜମି ଚସ୍ତି ଚସ୍ତି, ଆଉ ତାକୁ କହୁଛି ତୋ ତା ସ୍ୱାମୀ ପଇସା ମୋର ନେଇଯାଇଥିଲା, ତେଣୁକରି ମୁଁ ତାର ମାଡ଼ି ବସିଛି, ତେଣୁକରି ସେ ଲୋକର ଘର ଦ୍ୱାର କିଛି ନାହିଁ, ସିଏ ଏଇ ଯେଉଁ ପାଣି ଆସିବାର ଡ୍ରେନ୍ ଭିତରେ ଶୋଇକି ରହୁଛି, ତାଙ୍କୁ ଗୋଟେ ଘର ଦ୍ୱାର ଦେଲେ ଟିକେ ସୁବିଧାରେ ସେ ଚଳନ୍ତା। ଆଉ ନା ସେ ଘରଟା ତାକୁ ଦେଇକିରି ତାକୁ ଗୋଟେ ଇନ୍ଦିରାବାସ ଦେଲେ ଭଲ ହେଇକି ଖଇଥାନ ହେଇକି ରହନ୍ତା। ଆଉ କ'ଣ, ହଁ ସେ ତ ଲୋପରେ ସେ ମରିଗଲାଣି, ତା ସ୍ୱାମୀ ମରିଗଲାଣି, ତାଙ୍କ ମାଆଟେ ପୁଅଟେ ଏଇ ଡ୍ରେନ୍ ଆମ୍ବ ଗଛ ଏଇ ତଳେ ଏମିତି ରହୁଛନ୍ତି। ବିଡ଼ିଓଙ୍କୁ ଥରେ ଭେଟିଥିଲେ, କିଛି ଆଉ କିଛି ସୁଫଳ କାର୍ଯ୍ୟ ମିଳିଲାନି, ତେଣୁ ତାକୁ ଗୋଟେ ଘରଟିଏ ଦେଲେ ସୁବିଧାରେ ସେ ରହନ୍ତା। ଆଉ ଅନ୍ୟପଟେ ଅଭିଯୋଗ କରିବା ପରେ ଆମେ ସତ୍ୟାସତ୍ୟ ଜାଣିବା ପାଇଁ ସନାତନଙ୍କ ଘରେ ପହଞ୍ଚିଥିଲୁ, ହେଲେ ସେମାନେ କ୍ୟାମେରା ଆଗରେ ନିଜର ପକ୍ଷ ରଖିବାକୁ ସିଧା ସିଧା ମନା କରିଥିଲେ। ଏ ଘଟଣା ସମ୍ପର୍କରେ ଥାନା ଅଧିକାରୀଙ୍କୁ ପଚାରିବାରୁ ସେ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ରଖିବାକୁ ମନା କରିଛନ୍ତି। ସବୁ ଥାଇ ବି କିଛି ନାହିଁ, କେତେବେଳେ ଜମିରେ ତ କେତେବେଳେ ଆମ୍ବ ତୋଟାରେ କଟୁଛି ମା ପୁଅଙ୍କ ଜୀବନ। ତେବେ ଗାଁରୁ ବାସନ୍ଦ ପରେ ଏଭଳି ଜୀବନ ବିତାଉଛନ୍ତି ମା ପୁଅ, ଦେଖିବାକୁ ରହିଲା ଏଥିପ୍ରତି ପ୍ରଶାସନର ନଜର କେବେ ପଡ଼ୁଛି ଓ ଏମାନଙ୍କୁ ଉପଯୁକ୍ତ ନ୍ୟାୟ କେବେ ମିଳୁଛି। ଜଗନ୍ନାଥ ପ୍ରସାଦରୁ ଧନଞ୍ଜୟ ପଟ୍ଟନାୟକ, ଅର୍ଗସ୍ ନ୍ୟୁଜ୍।